हेलो हाय सांग माने आपण माने अदृश्य छेड़ी पार्ट वन तो देखी थे। जो माने पार्ट वन देखी ना थी ऊपर आई बटन आसुची जाए देखी नियंतु नहले किसी बुझी पारे ना। तो सांग माने आउ डेरी न करी वीडियो टी स्टार्ट करिबा। छेड़ी रा दुई सांग एमिती मरीबार देखी बाघ मामू बहुत मन दुख कला। मन दुख करी कहिला, तू व्यस्त होनि, मु तो पाई गोटे नुआ सांग देखी, चल मु सहित तते देखा करई देबी। एहा कही दुहे सेठु चली आसिले। बाघ मामू छेली को सियाळ पाख को नै गला। बाघ मामू को सियाळ देखि बहुत खुशी होई गला। खुशी होई कहिला, जहा हेउ एते दिन परे तमर मो कथा मने पड़िला। सियाळर कथा सुनी बाघ मामू कहिला, अरे ना तते मु भूलिबी केमिति, मु गोटे कामरे व्यस्त थिली तो सेइति पई तो पाको को आसी पारु नथिली। तू कहुथिलु ना मोर गोटे सांग दरकार बोली, हे देख मु तो पई गोटे सांग नैकि आसीछि। छेली को देखी सियाळ कहिला, जहा हेउ एते दिन परे मते गोटे सांग मिलिला, तुमको सांग रूपरे पाई मु बहुत खुशी। सियाळर कथा सुनी बाघ मामू कहिला, एबे खुशी तो ताहले मु एबे आसुछि। एहा कही बाघ मामू सेठु चली गला। एमिति किछि दिन बीती गला। थरे छेली गोटिए नदी पाखकु चरिबाकु गला। एमिति किछि समय धरि नदी पाखरे चरिला। एमिति चरु चरु ठेकुआ आसी छेली पाखरे पहुंची गला। ओ छेली को कहिला, छेली भाई तमे कौन से सियाळर सांग? ठेकुआर कथा सुनी छेली कहिला, हाँ कौन हैला कि? ठेकुआ कहिला, से सियाळ जमा भल जंतु नुहे। से सियाळ थरे गोटे हरिण सह सांग हेउथिला। एमिति सांग हेउ हेउ थरे से दुष्ट सियाळ हरिण को गोटे बाघ हाबुड़ को ठेली देला। से बाघ हरिण को मारी खाइला ओ आउ जहा बंचिला ताकु ए दुष्ट सियाळ खाइला। ठेकुआ मुहरु ए भली कथा सुनी छेलीटी डरी गला। डरी जाई कहिला, मोर प्रमाण दरकार। ठेकुआ कहिला, मो पाखरे किछि प्रमाण नाही, जहा सत मु सेया कहिली। काहिकि ना से दिनर घटना मु मो निज आखिरे देखिछि। पुणी भी तमर जदि प्रमाण दरकार ताहेले मो संगरे आस। ठेकुआर कथा सुनी छेली कहिला, कोउठिकि जिबा कथा कहुछ? ठेकुआ कहिला, से सियाळ पाखकु जिबा कथा कहुछि। छेली कहिला, ठीक अछि जिबा जे हेले तमे टिके रुह, मु एई गली आउ एई आसिले। ठेकुआ कहिला, ठीक अछि जल्दी आस। एहा कहि छेलीटी से गछ पाखरे थिबा मुदी पाखकु गला। ओ मुदी को छुई देला। जेमिति से मुदी को छुई देइछि संगे संगे छेलीटी अदृश्य होई गला। एमिति अदृश्य अवस्था रे ठेकुआ पाखकु आसिला ओ ठेकुआ को कहिला, ठेकुआ भाई चलो जिबा। छेली रो कथा सुनी ठेकुआ कहिला, जिबा जे हेले तमे कोठी खाली कोन तमे कथा गुडा सुबुछि, तमे कोठी अछ? ठेकुआ कथा सुनी छेली कहिला, मु तमे पाखरे अछि हेले मु एबे अदृश्य अवस्था रे अछि, सेथि पई तमे मते देखि पारु ना। छेली मुहरु ए भली कथा सुनी ठेकुआ कहिला, तमे त एबे मो सहित कथा हेउथिल, पुणी अदृश्य केमिति हेल? छेली कहिला, से बहुत लंबा कहानी, तमे जदि से कहानी शुणिबाकु चाहुछ ताहेले तुमको अदृश्य छेलीर पार्ट वन देखिबाकु पड़िबो। ठेकुआ कहिला, केमिति देखिबी? छेली कहिला, भिडियोर डिस्क्रिप्शन रे
ମୁଁ ଲିଙ୍କ ଦେଇଦେଇଛି, ଯାଇ ଦେଖିନେବ। ଏହା କହି ଦୁହେଁ ଶିଆଳର ପାଖକୁ ଗଲେ ଓ ଶିଆଳ ପାଖରେ ଦୁହେଁ ଯାଇ ପହଞ୍ଚି ଗଲେ। ଠେକୁଆକୁ ଦେଖି ଶିଆଳ କହିଲା, ଯାହା ହେଉ ଏତେ ଦିନ ପରେ ଆଜି ମୋତେ ଗୋଟିଏ ଭଲ ସ୍ୱାଦିଷ୍ଟ ଭୋଜନଟିଏ ମିଳିଲା। ଶିଆଳର ଏଭଳି କଥା ଶୁଣି ଛେଳି କହିଲା, ତା ଦେହରେ ଖାଲି ଟିପ ଦେଇ ଦେଖ ତ, ମୁଁ ତୋର କ'ଣ ଅବସ୍ଥା କରୁଛି। ଏମିତି ଶୂନ୍ୟବାଣୀ ଶୁଣି ଶିଆଳଟି ଡରିଗଲା। ଡରି ଯାଇ କହିଲା, ଠିକ ଅଛି, ମୁଁ ତାକୁ ଛାଡ଼ି ଦଉଛି। ଠେକୁଆ ମହାଶୟ ଆପଣ ଏବେ ଆସିପାରନ୍ତି। ଶିଆଳ ମୁହଁରୁ ଏଭଳି କଥା ଶୁଣି ଠେକୁଆ ଓ ଛେଳି ସେଠୁ ଚାଲି ଆସିଲେ। ଏମିତି ଆସୁ ଆସୁ ବାଟରେ ଗୋଟିଏ ନଦୀ ପଡ଼ିଲା। ନଦୀକୁ ଦେଖି ଠେକୁଆ କହିଲା, ତମେ ଏବେ ଯାଅ ଛେଳି ଭାଇ, ହେଲେ ଟିକେ ସାବଧାନରେ ଯିବ। ଠେକୁଆ କଥା ଶୁଣି ଛେଳି କହିଲା, ଟିକେ ରୁହ, ମୁଁ ଏ ନଦୀରେ ଟିକେ ବୁଡ଼ ଦିଏ। ଏହା କହି ଛେଳି ନଦୀରେ ବୁଡ଼ ଦେଲା। ଯେମିତି ବୁଡ଼ ଦେଇଛି ଛେଳିଟି ଦେଖାଯିବାକୁ ଲାଗିଲା। ତାପରେ ଛେଳିଟି ଶିଆଳ ପାଖରେ ଆସି ପହଞ୍ଚି ଗଲା। ଛେଳିକୁ ଦେଖି ଶିଆଳ କହିଲା, ଛେଳି ଭାଇ, ତମେ ଏତେ ସମୟ ହେଲା କୁଆଡ଼େ ଯାଇଥିଲ? ଛେଳି କହିଲା, ଆଉ କୁଆଡ଼େ ଯିବି, ଏଇ ଚରିବାକୁ ଯାଇଥିଲି ଆଉ। ଶିଆଳ କହିଲା, କାଲି ତମେ ମୋ ସହିତ ଚରିବାକୁ ଯିବ। ଶିଆଳର ଏଭଳି କଥା ଶୁଣି ଛେଳି କହିଲା, ହଉ ଠିକ ଅଛି। ତା ପରଦିନ ସକାଳେ ଦୁହେଁ ଚରିବାକୁ ଗଲେ। ଏମିତି ଯାଉ ଯାଉ ବାଟରେ ଗୋଟିଏ ନିର୍ଛାଟିଆ ଜଙ୍ଗଲ ପଡ଼ିଲା। ଏମିତି ନିର୍ଛାଟିଆ ଜଙ୍ଗଲକୁ ଦେଖି ଛେଳି କହିଲା, ଶିଆଳ ଭାଇ, ମୋତେ ବହୁତ ଡର ଲାଗୁଛି, ତମେ ମୋତେ ଇଆଡ଼େ କୁଆଡ଼େ ନେଇ ଆସିଲ। ଛେଳି ମୁହଁରୁ ଏଭଳି କଥା ଶୁଣି ଶିଆଳ କହିଲା, ଡରିବାର କିଛି ନାହିଁ ଛେଳି ଭାଇ, ମୁଁ ତୁମକୁ ଏଠି ଖାଇବାକୁ ଆଣିଛି। ଠିକ ସେତିକି ସମୟ ବେଳେ ବାଘ ମାମୁ ଆସି ପହଞ୍ଚି ଗଲା। ବାଘ ମାମୁଙ୍କୁ ଦେଖି ଛେଳି କହିଲା, ବାଘ ମାମୁ, ଦେଖିଲ ଏ ଶିଆଳ ମୋତେ କେମିତି ଖାଇବ ବୋଲି କହୁଛି। ଛେଳିର କଥା ଶୁଣି ବାଘ ମାମୁ କହିଲା, ସେ ତ ଠିକ କଥା କହୁଛି, ଖାଲି ସେ ନୁହେଁ, ଆମେ ଦୁଇ ଜଣ ତତେ ଆଜି ଖାଇବୁ। ବାଘ ମୁହଁରୁ ଏଭଳି କଥା ଶୁଣି ଛେଳିଟି ଡରିଗଲା। ଡରି ଯାଇ କହିଲା, ତମେ ମୋତେ ଖାଇବ ଯେ, ହେଲେ ମୁଁ ମରିବା ପୂର୍ବରୁ ମୋର ଗୋଟିଏ ଇଚ୍ଛା ଅଛି। ଛେଳି କଥା ଶୁଣି ବାଘ କହିଲା, ଏମିତି ତୋର କୋଉ ଇଚ୍ଛା ଅଛି କହିଲୁ, ମୁଁ ଟିକେ ଶୁଣେ। ଛେଳି କହିଲା, ତମେ ଦୁଇ ଜଣ ମୋ ସହିତ ଆସ। ଛେଳି କଥା ଶୁଣି ଶିଆଳ କହିଲା, ନା ନା, ଆମେ ତୋ ସହିତ କୁଆଡ଼େ ଯିବୁନି, ତୋର ଯାହା ଇଚ୍ଛା ଅଛି କହ, ଏଇଠୁ ତୋ ଇଚ୍ଛା ପୂରଣ ହବ। ଶିଆଳ କଥା ଶୁଣି ବାଘ କହିଲା, ଆମେ ତୋ ସହିତ ଯିବାକୁ ରାଜି ଅଛୁ, ଶିଆଳ ଭାଇ ଚାଲ, ମୁଁ ଇଏ ଆମର କ'ଣ କରିବ। ଏହା କହି ଦୁହେଁ ଛେଳି ସହିତ ଗଲେ। ଛେଳି ଆଗରେ ଆଗରେ ଚାଲିଲା, ଆଉ ବାଘ ଓ ଶିଆଳ ଦୁହେଁ ଛେଳିର ପଛରେ ଚାଲିଲେ। ଛେଳି ସେ ଦୁଇ ଜଣଙ୍କୁ ମୁଦି ଥିବା ଗଛ ପାଖକୁ ନେଇ ଆସିଲା। ନେଇ ଆସି କହିଲା, ମୋର ଶେଷ ଇଚ୍ଛା ହେଉଛି ତୁମ ଦୁଇ ଜଣଙ୍କୁ ପାନେ ଦେବି। ଏହା କହି ଛେଳିଟି ସେ ମୁଦିକୁ ଛୁଇଁ ଦେଲା। ଯେମିତି ଛୁଇଁ ଦେଇଛି ଛେଳିଟି ଅଦୃଶ୍ୟ ହୋଇଗଲା। ଏମିତି ଅଦୃଶ୍ୟ ହୋଇ ସେଠୁ ଚାଲି ଆସିଲା। ଏମିତି ଆସୁ ଆସୁ ବାଟରେ ଠେକୁଆକୁ ଦେଖିଲା। ଠେକୁଆକୁ ଦେଖି କହିଲା, ଠେକୁଆ ଭାଇ, ଆଜି ମୁଁ ଅଳ୍ପକେ ବଞ୍ଚିଗଲି। ଛେଳି ମୁହଁରୁ ଏଭଳି କଥା ଶୁଣି ଠେକୁଆ କହିଲା, କ'ଣ ହେଇଛି କି ଛେଳି ଭାଇ? ଛେଳି କହିଲା, ସେ ଶିଆଳ ଓ ବାଘ ମାମୁଁ ମୋତେ ଆଜି ଖାଇବାକୁ ବସିଥିଲେ,
ମୁଁ ତାଙ୍କଠୁ ଅଳ୍ପକେ ବଞ୍ଚି ଆସିଲି। ଠେକୁଆ କହିଲା, ହଁ ମୁଁ ଶିଆଳଠୁ ଏଇଆ ହିଁ ଆଶା କରିଥିଲି, ହେଲେ ବାଘ ମାମୁଁ ତ ଏମିତି କାମ କେବେ କରିବନି। ବାଘ ମାମୁଁର କାମ ହେଲା ଜଙ୍ଗଲରେ ଥିବା ପଶୁପକ୍ଷୀମାନଙ୍କୁ ସୁରକ୍ଷା ଦେବା। ବାଘ ମାମୁଁ ତୁମକୁ ଆଟାକ୍ କରିବ ଏ କଥା କାହିଁ ମୋତେ ହଜମ ହେଉନି। ଠେକୁଆ ମୁହଁରୁ ଏଭଳି କଥା ଶୁଣି ଛେଳି କହିଲା, ମୋ କଥାଟି ତୁମକୁ ବିଶ୍ୱାସ ହେଉନି ନା? ଠିକ୍ ଅଛି, ଆସ ମୋ ସହିତ, ଆଜି ବାଘ ମାମୁଁର ଅସଲ ଚେହେରାଟି ଧରା ପଡ଼ିବ। ଏହା କହି ଦୁହେଁ ବାଘ ଓ ଶିଆଳର ପାଖକୁ ଗଲେ। ବାଘ ଓ ଶିଆଳ ପାଖରେ ଦୁହେଁ ଯାଇ ପହଞ୍ଚି ଗଲେ। ଠେକୁଆକୁ ଦେଖି ଶିଆଳ କହିଲା, ବାଘ ମାମୁଁ ମୁଁ ଯାଉଛି ୟାକୁ ଖାଇବି, ମୋତେ ବହୁତ ଜୋର ଭୋକ ହେଲାଣି। ବାଘ କହିଲା, ଖାଲି କ'ଣ ତୋତେ ଏକା ଭୋକ ହେଉଛି, ମୋତେ ବି ଭୋକ ହେଲାଣି, ଚାଲ ୟାକୁ ଦୁହେଁ ମିଶି ମାରି ଖାଇବା। ଦୁହିଁଙ୍କ ମୁହଁରୁ ଏଭଳି କଥା ଶୁଣି ଛେଳି କହିଲା, ଏବେ ବିଶ୍ୱାସ ହେଲା ତ ଠେକୁଆ ଭାଇ? ଠେକୁଆ କହିଲା, ହଁ ବିଶ୍ୱାସ ହେଲା। ଛେଳି କହିଲା, ଠେକୁଆ ଭାଇକୁ ଛାଡ଼ିଦିଅ କହୁଛି, ନହେଲେ ମୁଁ ତମ ଦୁଇ ଜଣଙ୍କୁ ମାରିଦେବି। ଏମିତି ଶୂନ୍ୟରୁ କଥା ଆସୁଥିବା ଶୁଣି ଦୁହେଁ ଡରିଗଲେ। ଠିକ୍ ସେତିକି ସମୟ ବେଳେ ବାଘ ମାମୁଁ ଓ ସିଂହ ଆସି ସେମାନଙ୍କ ପାଖରେ ପହଞ୍ଚିଗଲେ। ବାଘ ମାମୁଁକୁ ଦେଖି ଛେଳି ଆଶ୍ଚର୍ଯ୍ୟ ହୋଇଗଲା ଓ ସବୁ କଥା ବୁଝିପାରିଲା। ତାପରେ ବାଘ ମାମୁଁ ଓ ସିଂହ ଦୁହେଁ ମିଶି ବାଘ ଓ ଶିଆଳକୁ ମାରିଦେଲେ। ବାଘ ଓ ଶିଆଳ ମରିବାର ଦେଖି ଠେକୁଆ କହିଲା, ଏବେ ବୁଝିପାରିଲ ତ ଛେଳି ଭାଇ, ବାଘ ମାମୁଁ ଆମ ସୁରକ୍ଷା ପାଇଁ କ'ଣ କରିପାରେ? ଆଜ୍ଞା ହଁ ସାଙ୍ଗମାନେ, ଆଜିର ଗପଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଯଦି ଏ ଗପଟି ଆପଣମାନଙ୍କୁ ଭଲ ଲାଗିଥାଏ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରିବେ। ଅଦୃଶ୍ୟ ଛେଳିର ପାର୍ଟ 1 ୟା ପାର୍ଟ 2 କେଉଁଟା ଆପଣମାନଙ୍କୁ ବେଶୀ ଭଲ ଲାଗିଛି କମେଣ୍ଟ ମାଧ୍ୟମରେ ଆପଣମାନଙ୍କ ମତାମତ ଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେ ନାହିଁ। ଧନ୍ୟବାଦ।